ଆସିଯାଇଛି ଗୋଟିଏ ବହୁତ ବଡ଼ ଦୁଃଖର ଖବର। ତ ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ତିରୋତ୍ତମା ଖୁଣ୍ଟିଆ। ତ ଫ୍ରେଣ୍ଡସ୍, ଆପଣମାନେ ଦେବିକା ଅରୁନ୍ଧତୀଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। ତାହେଲେ ଦେବିକା ଅରୁନ୍ଧତୀଙ୍କ ମାଆ ହେଉଛନ୍ତି ତିରୋତ୍ତମା ଖୁଣ୍ଟିଆ। ତାହେଲେ ତିରୋତ୍ତମା ପୂର୍ବରୁ ବହୁତ ସାରା ସିରିଏଲ ଓ ସିନେମାରେ ଅଭିନୟ କରି ନିଜର ସୁନ୍ଦର ଅଭିନୟ ଦ୍ୱାରା ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତାହେଲେ ତିରୋତ୍ତମାଙ୍କର ଦୁଇ ଜଣ ଝିଅ ଅଛନ୍ତି। ଆପଣମାନେ ଦେବିକା ଅରୁନ୍ଧତୀଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ, ଆଉ ଏହା ଛଡ଼ା ତାଙ୍କର ଅନେକ ଜଣେ ଝିଅ ରହିଛନ୍ତି ଯାହାଙ୍କ ନାଁ ରହିଛି ଆନି ଅନୁଭୂତି। ତାହେଲେ ଦେବିକା ଓ ଆନି ଦୁହେଁ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସିନେମା, ସିରିଏଲ ଓ ଆଲବମ୍ରେ ଅଭିନୟ କରିସାରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଦୁଇ ଝିଅଙ୍କର ଅଭିନୟ କ୍ୟାରିୟର ଗଢ଼ିବା ପାଇଁ ତିରୋତ୍ତମା ବହୁତ ଚେଷ୍ଟା କରିଛନ୍ତି। ତାହେଲେ ଦେବିକା ଓ ଆନି ଅନୁଭୂତି ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣେ ସଫଳ ଅଭିନେତ୍ରୀ ହୋଇପାରିଛନ୍ତି। ଆଉ ଏହା ଛଡ଼ା ତିରୋତ୍ତମା ବି ମଧ୍ୟ ପୂର୍ବରୁ ବହୁତ ସାରା ସିନେମା ଓ ସିରିଏଲ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତ ଗତ କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ତ ଏହି କାରଣରୁ ତାଙ୍କୁ ଭୁବନେଶ୍ୱରର ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ ଚାରିଦିନ ହେବ ସେ ହସ୍ପିଟାଲରେ ରହିଥିଲେ, କିନ୍ତୁ ଅଧିକ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ବହୁତ ବଡ଼ ଦୁଃଖର ଖବର ଆସିଯାଇଛି କି ଓଲିଉଡ଼ର ଏହିଭଳି ଜଣେ ଜବରଦସ୍ତ ଅଭିନେତ୍ରୀଙ୍କ ମୃତ୍ୟୁ ହୋଇଛି।